ରଖିବନି ଚାଳ ଛପର ଭାଙ୍ଗିଦବ ଆଜବେଷ୍ଟ ଘର। Subscribe now and press the bell icon. Never miss an update. ଉଡ଼େଇବ ବୁଡ଼େଇବ ଭସେଇବ ମାଡ଼ି ଆସୁଛି ବାତ୍ୟା ୟସ୍। ରଖିବନି ଚାଳ ଛପର ଭାଙ୍ଗିଦବ ଆଜବେଷ୍ଟ ଘର। ଘଣ୍ଟା ପ୍ରତି ବେଗ 185 କିଲୋମିଟର ବେଗ ବହିବ ପବନ। ନିଜର ନାଲି ଗାମୁଛା ଆଉ ଚଢ଼ିକି ପିଚା ତଳେ ଜାକି ଦିଅନ୍ତୁ, କାରଣ ପବନର ବେଗ ଏତେ ଅଧିକା ଯେ କେତେବେଳେ ବି ତାକୁ ଉଡ଼େଇ ନେଇପାରିବ। ବର୍ଷାର ବେଗ ଏତେ ଅଧିକା ଯେ ଗଢ଼ିଆରେ ରହିବେନି କଉ ଆଉ ଚେଙ୍ଗ ମାଛ, ବାହାରି ଆସିବେ ଗଡ଼ିଆ ଭିତରୁ। ନାମ ନିଶାନ ମିଟେଇ ଦେବ ଅମୃତଭଣ୍ଡା ଗଛର। କଦଳୀ ଗଛର ରହିବନି ସତ୍ତା ଭାଙ୍ଗିଦବ କଦଳୀ ଭଣ୍ଡା। ସୁଜୁନା ଗଛର ନାହିଁ ତ୍ରାହି। ସଚେତନ ରୁହନ୍ତୁ, ସାବଧାନ ରୁହନ୍ତୁ ଓ ଆମ୍ବ ଗୁଟେଇବା ପାଇଁ ଜମା ବି ଯାଆନ୍ତୁନି ବାହାରକୁ। ଅଧିକା ନ୍ୟୁଜ୍ ଜାଣିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍ ସେୟାର ସବସ୍କ୍ରାଇବ୍ ଆଉ କମେଣ୍ଟ କରିବାକୁ ଜମା ବି ଭୁଲିବେନି। କ୍ୟାମେରାମ୍ୟାନ୍ ସୌମ୍ୟଙ୍କ ସହିତ ମୁଁ ତପନ, ଖଲଖଲିଆ ଟିଭି।